जय जगन्नाथ मु अमलान नायक आसंत नजर पकेबा वर्तमान रा किछि बड मुख्य खबर उपरे जय जगन्नाथ नंबर 1 आज निर्वाचनी प्रचार रे उठिबा पड़िबो ओडिसा ब्रह्मपुर ओ नवरंगपुर रे बरसिबे मोदी खरियार ओ भोपानी पटना रे नवीन करिबे माराथन प्रचार आज ओडिसा निर्वाचनी प्रचार रे देखिबा को मिलिबो बड लढाई गोटिए दिन रे प्रधानमंत्री नरेंद्र मोदी ओ मुख्यमंत्री नवीन पटनायक माराथन प्रचार निर्वाचनी माहौल को सरगरम करिबो आज ब्रह्मपुर ओ नवरंगपुर रे जनसभा को संबोधन सह ओडिसा रे प्रचार आरंभ करिवे मोदी सेहीपरि कलाहांडी लोकसभा खरियार ओ भवानी पटना निर्वाचन मंडली रे दलीय प्रार्थी को पई प्रचार मैदान को ओल्हाइबे नवीन ग्रीष्म ताती को टपी जाइछि निर्वाचन ताती ओडिसा उपरे प्रधानमंत्री नरेंद्र मोदी फोकस देबा परे बदली जाइछि चित्र लोकसभा सह विधानसभा निर्वाचन रे बाजीमात पई बीजेपी रणनीति करूथिबा बेले बीजेडी को पूर्ण थरे क्षमता को फेराई आनिबा पई माराथन प्रचार आरंभ कर देइछन्ति मुख्यमंत्री नवीन पटनायक राज्यर प्रथम पर्याय निर्वाचन उपरे एबे केंद्रित होईछि उभय बीजेडी ओ बीजेपी रो आखि नंबर 2 2024 निर्वाचन जितिबाकु 21 संकल्प राज्य बीजेपी जारी कला निर्वाचनी इस्तहार 2024 जितिबाकु राज्य बीजेपी रो 21 संकल्प राष्ट्रीय अध्यक्ष जेपी नड्डांक नेतृत्व रे संकल्प पत्र लोकार्पण करिछि राज्य बीजेपी एहि संकल्प पत्र रे राज्यवासींकु दल 21 टी संकल्प देथिबा बेले सरकार को आसिले तुरंत एहि 21 संकल्प पूरा करिबाकु प्रतिश्रुति देछन्ति राज्य सभापति मनमोहन सामल एक रे दुर्नीति विरोध रे शून्य सहनशील नीति 18 मास भितरे चिटफंड कामरे अटकिथिबा टंका फेरस्त पई प्रतिश्रुति धान क्विंटल पिछा क्रय मूल्य 3100 टंका करबाकू प्रतिश्रुति डीबीटी जरिया रे 48 घंटा भितरे कृषक मानंकु अर्थ हस्तांतर करबाकू प्रतिश्रुति महिलांक पई सुभद्रा योजना आरंभ करबाकू संकल्प पत्र रे उल्लेख एहा द्वारा प्रत्येक महिला 50000 टंका रे नगद भाउचर पाइबे जहां 2 वर्ष भितरे खर्च करा जाई पारिबो राज्य बाहरे रहउथिबा ओडिसा व्यक्ति विशेषक कल्याण पई समस्त मेट्रो शहर रे ओडिया समुदाय भवन प्रतिष्ठा बाकु प्रतिश्रुति 2027 सुधा ओडिसा रे 25 लाख लक्षपति दीदी सृष्टि करबाकु प्रतिश्रुति मत्स्यजीवी को अण उत्पादन समय रे 10000 टंका लेखाए सहायता राशि प्रदान करबाकु राज्य बीजेपी रो प्रतिश्रुति 75000 किलोमीटर ग्राम्य ओ जातीय राजपथ निर्माण करबाकु प्रतिश्रुति प्रत्येक ग्राम पंचायत तथा जिला सदर परिक्रमा को राज्य राजधानी सह जोडबाकु लक्ष्य नंबर 3 6 आसन पई प्रार्थी घोषणा कला कांग्रेस 5 आसन रे कला प्रार्थी परिवर्तन विधानसभा निर्वाचन पई 6 आसन रे प्रार्थी घोषणा कला कांग्रेस 6 आसन रु 5 आसन रे प्रार्थी परिवर्तन करिछि दल कांग्रेस रे मिसिथिबा देवाशीष नायक को बरी रु टिकट देछि कांग्रेस आरती देव को स्थान रे देवाशीष को दल सुजोग देछि सेही भळि जळेश्वर रे देवी प्रसन्न चांद को बदल रे सुदर्शन दास को दल मैदान को ओल्हाइछि 8 मल्लिक रे विजय आनंद चावलिया को बदल रे हिमांशु चावलिया ओ पुरी रे सुजित महापात्र को स्थान रे उमा बल्लभ रथ को दल प्रार्थी करिछि 8 गड़ रे सुदर्शन साहू को दल प्रार्थी करथिबा बेले नीलगिरी आसन रे दल अक्षय आचार्य को मैदान को ओल्हाइछि देवाशीष बीजेपी छाड़ी कांग्रेस रे जोग देथिले आउ गतकाली एठारे प्रार्थी परिवर्तन करी देवाशीष को मैदान को ओल्हाइछि फल रे बरी रे चलित थर रोचक हेब लढ़ई सेहिभली जलेश्वर आसन रु देवी प्रसाद चांद को पूर्वरु कांग्रेस प्रार्थी करथिला किंतु सुदर्शन दास को समर्थक एने विरोध प्रदर्शन ओ प्रतिवाद करबा कारण रु एठारे दल प्रार्थी परिवर्तन करिछि सुदर्शन को पूर्ण थरे लढिबाकु सुजोग देछि दल नंबर 4 अयोध्या रे रामलला का दर्शन परे रोड शो कले मोदी अयोध्या गस्तरि थिबा प्रधानमंत्री नरेंद्र मोदी श्रीराम मंदिर जाई भगवान रामलला को दर्शन करछंती एहा परे से अयोध्या शहर रे एक रोड शो करथिले एहि अवसर रे मुख्यमंत्री योगी आदित्यनाथ उपस्थित थिले गत जनवरी 22 रे रामलला को नूतन विग्रह प्राण प्रतिष्ठा समारोह रे प्रधानमंत्री जोग देथिले ता परे एहा हेउछि अयोध्या को मोदी को प्रथम गस्त संध्या 17:50 समय रे राम मंदिर रे रामलला को दर्शन करथिले मोदी श्री रामलला को श्री विग्रह सामना रे से सष्टांग प्रणिपात करथिले एहा सहित से रामलला को आरती मध्य करथिले एही अवसर रे राम मंदिर रो ट्रस्ट रो महासचिव चंपक राय उपस्थित थिले दर्शन परे अयोध्या रो राज रास्ता रे रोड शो आरंभ करथिले अयोध्या रो राम पथ रे एही रोड शो सुग्रीव दुर्ग रु आरंभ होई प्राय 2 किलोमीटर पर्यंत लता छक पर्यंत चलीथिला नंबर 5 ओडिए रे सीबीएसई परीक्षा फल केंद्रीय माध्यमिक शिक्षा बोर्ड द्वारा परिचालित दशम ओ द्वादश परीक्षा फल आसंता 20 तारीख रे प्रकाश पाइबो एने बोर्ड पक्षरु शनिवार निज ऑफिशियल वेबसाइट cbseresult.nic.in एवं result.cbse.gov.in ले सूचना दिया जायछि दशम परीक्षा फेब्रुवारी 15 रु आरंभ होई मार्च 13 पर्यंत चलीथिला सही परि द्वादश परीक्षा फेब्रुवारी 15 रु आरंभ होई एप्रिल 2 रे शेष होईथिला चलित वर्ष भारत समेत 26 टी देश रे 39 लाख
ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦଶମ ଓ ଦ୍ୱାଦଶ ପରୀକ୍ଷା ଦେଇଛନ୍ତି। ନମ୍ବର ସିକ୍ସ, ଆଜିଠୁ ବଦଳିପାରେ ପାଗ। ସାତ ତାରିଖରେ 20 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ବର୍ଷା ସହ ଝଡ଼ ତୋଫାନ ଆଶଙ୍କା। ଅସହ୍ୟ ତାତିରେ ସନ୍ତୁଳି ହେଉଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଅନେକ ସହରର ତାପମାତ୍ରା 40 ଡିଗ୍ରୀ ପାର କରିଛି। ତାତି ସାଙ୍ଗକୁ ଗୁଳୁଗୁଳି ବଢ଼ିଥିବା ବେଳେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଗୁଳୁଗୁଳି ଯୋଗୁଁ ଅନୁଭୂତ ତାପମାତ୍ରା ଅଧିକ ରହୁଛି, ଯାହା ରାଜ୍ୟବାସୀଙ୍କୁ ବେଶି କଷ୍ଟ ଦେଉଛି। ଆଗକୁ ବର୍ଷା ସମ୍ଭାବନା ଥିଲେ ମଧ୍ୟ କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ପାଗରେ ଆସିପାରେ ପରିବର୍ତ୍ତନ। ଦିନର ସର୍ବୋଚ୍ଚ ତାପମାତ୍ରା 3-5 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 6 ତାରିଖରେ 6 ଜିଲ୍ଲା ଏବଂ 7 ତାରିଖରେ 20 ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 8 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ି ଅନ୍ୟ ସ୍ଥାନରେ ବଜ୍ରପାତ ଓ ଝଡ଼ ତୋଫାନ ଆଶଙ୍କା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40-50 କିଲୋମିଟର ରହିପାରେ। ନମ୍ବର ସେଭେନ, ସୁନାମି ସମ୍ଭାବନା। ପାରାଦ୍ୱୀପରେ ଡାକବାଜି ଯନ୍ତ୍ର ଯୋଗେ ସତର୍କ କରାଇଲା ମତ୍ସ୍ୟ ବିଭାଗ। ସମ୍ପ୍ରତି ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ଆସନ୍ତା 8 ତାରିଖ ମଧ୍ୟରେ ସମୁଦ୍ରରେ 0.2 ମିଟରରୁ 1.05 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ଏହା ସୁନାମି ଭଳି ହେବାର ସମ୍ଭାବନା ରହିଛି। ଏଥିସହିତ କାଳବୈଶାଖୀ ପବନ ଘଣ୍ଟା ପ୍ରତି 50-60 କିଲୋମିଟର ବେଗରେ ବହିପାରେ। ଏହି ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ପାରାଦ୍ୱୀପ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ରବିବାର ପାରାଦ୍ୱୀପ ମାଛଧରା ବନ୍ଦର ପରିସରରେ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଛି। ଏବେ ପାରାଦ୍ୱୀପ ମାଛଧରା ବନ୍ଦର ପୋତାଶ୍ରୟ ମଧ୍ୟରେ 635 ବୋଟ୍ ସୁରକ୍ଷିତ ଅଛି ବୋଲି ମତ୍ସ୍ୟ ଅଧିକାରୀ ବିଜୟ କୁମାର କର ସୂଚନା ଦେଇଛନ୍ତି। ଆଜିଠାରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେବ। ଝଡ଼ ବର୍ଷା ନେଇ ଉତ୍ତର ଉପକୂଳ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ନାଗରିକତା ପାଇଁ ବାଧ୍ୟତାମୂଳକ ହେବ ଜନ୍ମ ପ୍ରମାଣପତ୍ର। କେନ୍ଦ୍ର ସରକାର ଜନ୍ମ ପ୍ରମାଣପତ୍ରକୁ ନାଗରିକତାର ପ୍ରମାଣ ଭାବେ ଗ୍ରହଣ କରିଛନ୍ତି। ଜନ୍ମ ତାରିଖ ଓ ସ୍ଥାନ ଉଲ୍ଲେଖ ଥିବା କୌଣସି ଦସ୍ତାବିଜକୁ ଭାରତୀୟ ନାଗରିକ ପଞ୍ଜୀକରଣ ନିମନ୍ତେ ଉପସ୍ଥାପନା କରାଯାଇପାରିବ। ଜାତୀୟ ନାଗରିକ ପଞ୍ଜିକାରେ ଭାରତୀୟ ନାଗରିକ ଭାବେ ନାମ ପଞ୍ଜୀକରଣ ପାଇଁ ଜଣେ ନିଜର ଜନ୍ମ ତାରିଖ ଓ ସ୍ଥାନ ସମ୍ବନ୍ଧୀୟ କୌଣସି ଦସ୍ତାବିଜ ଦାଖଲ କରିପାରିବ। ଏପରିକି 5 ବର୍ଷରୁ କମ୍ ବୟସର 38% ଶିଶୁଙ୍କ ପାଖରେ ଜନ୍ମ ପ୍ରମାଣପତ୍ର ନଥିବା ଜଣାପଡ଼ିଛି। ଏମାନଙ୍କ ସଂଖ୍ୟା ପ୍ରାୟ 24 ନିୟୁତ। ଏହା ପୂର୍ବରୁ ବିଦ୍ୟାଳୟ ପାଠପଢ଼ା ସମୟର ପ୍ରମାଣପତ୍ରକୁ ଜନ୍ମ ତାରିଖ ପ୍ରମାଣପତ୍ର ଭାବେ ଗ୍ରହଣ କରାଯାଇ ଆସୁଥିଲା। ତେବେ ଗରିବ ଓ ଅନୁସୂଚିତ ଜାତି ଜନଜାତି ବର୍ଗର ବହୁ ପିଲା ବିଦ୍ୟାଳୟ ଦ୍ୱାର ମାଡ଼ି ନଥିବା କାରଣରୁ ସେମାନଙ୍କ ଜନ୍ମ ସମ୍ପର୍କିତ କୌଣସି ପ୍ରମାଣପତ୍ର ନଥିଲା। ତେଣୁ ଏବେ ଆଧାର କାର୍ଡକୁ ଅନେକାଂଶରେ ଜନ୍ମ ପ୍ରମାଣପତ୍ର ଭାବେ ଗ୍ରହଣ କରାଯାଇ ବିଭିନ୍ନ ପ୍ରକାର ସରକାରୀ ଯୋଜନା ଯୋଗାଇ ଦିଆଯାଉଛି। ସରକାର ଆସନ୍ତା ଲୋକସଭାରେ ଜନ୍ମ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରିବା ସହ ଏହାକୁ ନାଗରିକ ପରିଚୟ ପତ୍ର ଭାବେ ସ୍ୱୀକୃତି ଦେବାକୁ ବିଧେୟ ଆଣିବା ଯୋଜନା ରଖିଛନ୍ତି। ନମ୍ବର 9, ଚୀନକୁ ପଛରେ ପକାଇଲା ଭାରତ। ବିଶ୍ୱର ଦ୍ୱିତୀୟ ବୃହତ୍ତମ ସଡ଼କ ନେଟୱାର୍କରେ ପରିଣତ ହେଲା ହିନ୍ଦୁସ୍ତାନ। ସଡ଼କ ନେଟୱାର୍କରେ ଭାରତ ଚୀନକୁ ପଛରେ ପକାଇ ଦେଇଛି। ଚାଇନାକୁ ଅତିକ୍ରମ କରି ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସଡ଼କ ସଂଯୁକ୍ତ ଦେଶ ହୋଇପାରିଛି। ଆମେରିକା ତଥାପି ଶୀର୍ଷରେ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାରେ 68 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ରୋଡ୍ ନେଟୱାର୍କ ରହିଛି। ଭାରତରେ 63.7 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ସଡ଼କ ନେଟୱାର୍କ ଅଛି। ଚାଇନାରେ 51.9 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ରୋଡ୍ ନେଟୱାର୍କ ରହିଛି। ବ୍ରାଜିଲରେ 20 ଲକ୍ଷ, ରୁଷରେ 15.2 ଲକ୍ଷ, ଫ୍ରାନ୍ସରେ 10.5 ଲକ୍ଷ, କାନାଡ଼ାରେ 10.4 ଲକ୍ଷ, ଅଷ୍ଟ୍ରେଲିଆରେ 8.73 ଲକ୍ଷ କିଲୋମିଟର ରହିଛି। ସରକାର ଦାବି କରିଛନ୍ତି ଯେ ଆଗାମୀ ସମୟରେ ଭାରତର ସଡ଼କ ଆମେରିକାର ସଡ଼କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସକ୍ଷମ ହେବ। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସଡ଼କ ନେଟୱାର୍କ ସହିତ ଦେଶ ହେବାର ଶ୍ରେୟ ପାଇଛି। ଭାରତର ପଡ଼ୋଶୀ ଦେଶ ଚୀନ ବର୍ତ୍ତମାନ ପଛରେ ପଡ଼ିଛି। ନମ୍ବର 10, ମହିଳା ଟି20 ବିଶ୍ୱକପ୍ 2024 ପାଇଁ ସିଡ୍ୟୁଲ୍ ଘୋଷଣା କଲା ଆଇସିସି। ମହିଳା ଟି20 ବିଶ୍ୱକପ୍ 2024 ପାଇଁ ସିଡ୍ୟୁଲ୍ ଘୋଷଣା କରିଛି ଆନ୍ତର୍ଜାତୀୟ କ୍ରିକେଟ୍ ପରିଷଦ। ବାଂଲାଦେଶ ଦ୍ୱାରା ଆୟୋଜିତ ହେଉଥିବା ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଏଥର ମୋଟ 10ଟି ଟିମ୍ ଅଂଶଗ୍ରହଣ କରିବେ। 19 ଦିନ ପର୍ଯ୍ୟନ୍ତ ଚାଲିଥିବା ଏହି ବିଶ୍ୱକପ୍ରେ ମୋଟ 23ଟି ମ୍ୟାଚ୍ ଖେଳାଯିବ। ସମସ୍ତ ଟିମ୍କୁ 2ଟି ଗ୍ରୁପ୍ରେ ଭାଗ କରାଯାଇଛି। ପ୍ରତ୍ୟେକ ଗ୍ରୁପ୍ରେ 4ଟି ଲେଖାଏଁ ଟିମ୍ ରହିବେ। ପ୍ରତି ଗ୍ରୁପ୍ର ଟି20 ଟିମ୍ ସେମିଫାଇନାଲ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଏହାପରେ 4ଟି
ଟିମ୍ ମଧ୍ୟରେ ପ୍ଲେଅଫ୍ ଖେଳାଯିବ। ଅକ୍ଟୋବର 3 ତାରିଖରେ ମହିଳା ଟି ଟ୍ୱେଣ୍ଟି ବିଶ୍ୱକପ୍ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଢାକା ଓ ସିଲହଟ୍ରେ ଖେଳାଯିବ। ନମ୍ବର 11 ଏନ୍ଏଚ୍ରୁ ହଟିବ ବେଆଇନ ବସ୍ଷ୍ଟପ୍, ପୁଣି ଥରେ ପ୍ରିପେଡ୍ ଅଟୋ ବ୍ୟବସ୍ଥା। ଜାତୀୟ ରାଜପଥ ଉପରେ ଆଉ ବସ୍ ରହିବ ନାହିଁ, ବେଆଇନ ବସ୍ଷ୍ଟପ୍ ହଟିଯିବ। ଯାତ୍ରୀ ଉଠାଇବାକୁ ହେଲେ ବସ୍ଗୁଡ଼ିକ ସର୍ଭିସ୍ ରୋଡ୍ ଦେଇ ଯିବେ। ଯେଉଁ ବସ୍ଗୁଡ଼ିକ ରାଜପଥରେ ରଖି ଯାତ୍ରୀ ଉଠାଇବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଖୁବ୍ ଶୀଘ୍ର ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ କମିଶନରେଟ୍ ପୋଲିସକୁ ଚିଠି ଲେଖିବା ସହ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ। ଏକାଧିକ ବସ୍ ଯାତ୍ରୀ ଉଠାଇବା ପାଇଁ ଭୁବନେଶ୍ୱର ଦେଇ ଯାଇଥିବା ରାଜପଥର ବିଭିନ୍ନ ସ୍ଥାନରେ ବସ୍ ରଖି ଯାତ୍ରୀ ଉଠାଉଥିବାରୁ ଦୁର୍ଘଟଣା ଘଟିବା ସହ ପ୍ରବଳ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ସିଟି କୋଅର୍ଡିନେସନ୍ କମିଟି ବୈଠକରେ ଏଭଳି ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ଏନ୍ଏଚ୍ଏଆଇ ଟ୍ରାଫିକ୍ ପୋଲିସ ସହ ସମନ୍ୱୟ ରକ୍ଷା କରି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12 ସ୍ୱାସ୍ଥ୍ୟ ବୀମାଧାରୀଙ୍କ ପାଇଁ ବଡ଼ ଖବର, ମହଙ୍ଗା ହେବ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ। ସ୍ୱାସ୍ଥ୍ୟ ବୀମାଧାରୀଙ୍କ ପାଇଁ ବଡ଼ ଖବର, ଆଗକୁ ହେବ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ବାବଦରେ ବୀମାଧାରୀଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଏପରି କିଛି ଘଟେ ତେବେ ସ୍ୱାସ୍ଥ୍ୟ ବୀମା ନେଇଥିବା ଗ୍ରାହକଙ୍କୁ ଲାଗିବ ଏକ ବଡ଼ ଝଟକା। ନିକଟରେ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ କିଛି ବୀମା ନିୟମରେ ପରିବର୍ତ୍ତନ କରାଯାଇଥିଲା, ତେବେ ଏହି ନିୟମ ବଦଳିବାର ପ୍ରଭାବ ବୀମା ପ୍ରିମିୟମ ଉପରେ ଦେଖିବାକୁ ମିଳିପାରେ। ନୂଆ ନିୟମ ମୁତାବକ ଏଣିକି ବୀମା କ୍ଲେମ୍ ପାଇଁ ଆପଣଙ୍କୁ ଅତି ବେଶୀରେ 3 ବର୍ଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପୂର୍ବରୁ ଏହି ସମୟସୀମା 4 ବର୍ଷ ରହିଥିଲା। IRDAI ପକ୍ଷରୁ ନିୟମରେ ପରିବର୍ତ୍ତନ କରାଯିବା ପରେ ବିଭିନ୍ନ ବୀମା କମ୍ପାନୀ ସେମାନଙ୍କର ପଲିସିଗୁଡ଼ିକର ପ୍ରିମିୟମରେ ପରିବର୍ତ୍ତନ କରିବା ନେଇ ବିଚାର କରୁଛନ୍ତି।